My dear students, ଆଜିର ଭିଡ଼ିଓ ଲେସନ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଲେସନ୍ର କିଛି ବେସିକ୍ ଇନଫର୍ମେସନ୍କୁ ନେଇ ଏକ ଭିଡ଼ିଓ ପ୍ରସ୍ତୁତ ହୋଇଛି, ଯାହାକୁ ଆପଣମାନେ ଉପରେ ଥିବା I button ଉପରେ କ୍ଲିକ୍ କରି ଦେଖିପାରିବେ। My dear students, welcome to my channel, Durga's Classes. Dear students, ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର ଆର୍ଟ୍ସର ଏଜୁକେସନ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଲେସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମନରେ କିଛି ଡାଉଟ୍ ରହେ, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଏଜୁକେସନ୍ ପ୍ଲସ୍ ଟୁ ସେକେଣ୍ଡ year ଆର୍ଟ୍ସର first chapter Mahatma Gandhi, ତାଙ୍କ ବିଷୟରେ ଆଲୋଚନା କରିବା। ଧରାପୃଷ୍ଠରୁ ଅନ୍ୟାୟ, ଅତ୍ୟାଚାର, ଅନ୍ଧବିଶ୍ୱାସ, କୁସଂସ୍କାର, ଅଶିକ୍ଷା ଆଦି ଦୂର କରି ସମାଜରେ ସାମାଜିକ, ସାଂସ୍କୃତିକ, ଶୈକ୍ଷିକ ପରିବର୍ତ୍ତନ ଆଣିବା ପାଇଁ, ମାନବ ସମାଜକୁ ସୁଖ, ଶାନ୍ତି, ମୈତ୍ରୀ ଏବଂ ପ୍ରଗତି ପଥରେ ଆଗକୁ ନେବା ପାଇଁ ବିଭିନ୍ନ ସମୟରେ ଧରାପୃଷ୍ଠରେ ମହାମାନବମାନଙ୍କର ଆବିର୍ଭାବ ଘଟିଥାଏ। ସେମାନଙ୍କର ନୂତନ ଚିନ୍ତାଧାରା, ନୂତନ ଦିଗ୍ଦର୍ଶନରେ ଗୋଟିଏ ନୂତନ ଯୁଗର ସୃଷ୍ଟି ହୋଇଥାଏ। ସେହିପରି ଜଣେ ମହାମାନବ ଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଜାତିର ଜନକ, ଯୁଗ ସ୍ରଷ୍ଟା, ସ୍ୱଦେଶ ପ୍ରେମୀ, ଜନନାୟକ, ସମାଜ ସଂସ୍କାରକ, ଅହିଂସାର ପ୍ରତିମୂର୍ତ୍ତି, ତ୍ୟାଗୀ, ଦାର୍ଶନିକ, ଶିକ୍ଷାବିତ୍, ସତ୍ୟର ପୂଜାରୀ, ଆଇନଜ୍ଞ, ବହୁ ପ୍ରତିଭାର ଅଧିକାରୀ ଭାବରେ କେବଳ ଭାରତ ନୁହଁ, ବରଂ ସମଗ୍ର ବିଶ୍ୱରେ ପରିଚିତ ଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଏହି ମହାତ୍ମାଙ୍କର ଜନ୍ମ ହୁଏ ଗୁଜରାଟ ରାଜ୍ୟର କାଠିଆୱାଡ଼ ଜିଲ୍ଲାର ପୋରବନ୍ଦର ଠାରେ। ପିତା କରମଚାନ୍ଦ ଗାନ୍ଧୀ ପୋରବନ୍ଦରରେ ଦେୱାନ ରୂପେ କାର୍ଯ୍ୟ କରୁଥିଲେ। ମାତା ପୁତୁଲିବାଇ ଧର୍ମପରାୟଣ ଥିଲେ। ମାତ୍ର 13 ବର୍ଷ ବୟସରେ ମୋହନ ଦାସ କସ୍ତୁରବାଙ୍କୁ ବିବାହ କରିଥିଲେ। 1887 ମସିହା ମାଧ୍ୟମିକ ଶିକ୍ଷା ସମାପ୍ତ କରି ମୋହନ ଦାସ ସେପ୍ଟେମ୍ବର 4, 1887 ମସିହାରେ ଓକିଲାତି ପଢ଼ିବା ପାଇଁ ବିଲାତ ଯାତ୍ରା କରିଥିଲେ। ସେଠାରେ 4 ବର୍ଷ ରହି 1891 ମସିହାରେ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଲାତ ଫେରିବା ପରେ ରାଜକୋଟ ଠାରେ ଆଇନ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ। ଏହାର 2 ବର୍ଷ ପରେ 1893 ମସିହାରେ ଆଇନ ପରାମର୍ଶଦାତା ହିସାବରେ ମୋହନ ଦାସ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେଠାକାର କଳାଗୋରା ଭେଦଭାବ, ବର୍ଣ୍ଣ ବୈଷମ୍ୟ ନୀତି ମହାତ୍ମା ଗାନ୍ଧୀଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ତାଙ୍କର ରାଜନୈତିକ ଚେତନା ଜାଗ୍ରତ ହେଲା। ପରାଧୀନ ଭାରତକୁ ସ୍ୱାଧୀନତା ଦେବା ପାଇଁ ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। 1915 ମସିହାରୁ 1947 ମସିହା ଥିଲା ଗାନ୍ଧୀଙ୍କର ଜୀବନର ସଂଘର୍ଷ, ତ୍ୟାଗ ଓ କାରାବରଣର ସମୟ। ତାଙ୍କର ଅସୀମ ତ୍ୟାଗ, ନେତୃତ୍ୱ ବଳରେ ବିଦେଶୀମାନେ ଏଇ ଦେଶ ଛାଡ଼ି ପଳାୟନ କଲେ, ଭାରତ ସ୍ୱାଧୀନତା ପ୍ରାପ୍ତ କଲା। 1948 ମସିହା ଜାନୁଆରୀ ମାସ 30 ତାରିଖରେ ଗାନ୍ଧିଜୀ ସନ୍ଧ୍ୟା ପ୍ରାର୍ଥନାରେ ଯୋଗ ଦେବାକୁ ଯାଉଥିବା ସମୟରେ ବିର୍ଲା ଭବନଠାରେ ବିନାୟକ ନାଥୁରାମ ଗଡସେ, ଜଣେ ଦେଶଦ୍ରୋହୀ ଆତତାୟୀ ଗୁଳିର ଶିକାର ହେଲେ। ହେ ରାମ କହି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମୋହନ ଦାସ। ଗୋଟିଏ ମହାନ ଆତ୍ମାର ପରିସମାପ୍ତ ଘଟିଲା ସତ, ମାତ୍ର ତାଙ୍କର ନାମ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା। ଗାନ୍ଧିଜୀ କୌଣସି ନିର୍ଦ୍ଦିଷ୍ଟ ମତବାଦ ଉପରେ ବିଶ୍ୱାସ କରୁନଥିଲେ। ସେ ଏକାଧାରରେ ଜଣେ ଆଦର୍ଶବାଦୀ, ପ୍ରକୃତିବାଦୀ ଏବଂ ପ୍ରୟୋଗବାଦୀ ଥିଲେ। ସେ ଭାରତୀୟ ଦର୍ଶନ, ସଂସ୍କୃତି, ପରମ୍ପରା, ଐତିହ୍ୟ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇ ନିଜର ଦୃଢ଼ ମନୋବଳ, ମାନବୀୟ ଗୁଣ ଯୋଗୁଁ ଜୀବନର ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନର କେତେ ଗୋଟି ଦିଗ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସର୍ବପ୍ରଥମ ହେଉଛି ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଈଶ୍ୱରଙ୍କ ଉପରେ ଗାନ୍ଧିଜୀଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ଗାନ୍ଧିଜୀଙ୍କ ମତରେ ଈଶ୍ୱର ଥିଲେ ସର୍ବବ୍ୟାପୀ, ସର୍ବଜ୍ଞାତା, ସର୍ବଶକ୍ତିମାନ। ସେ ହେଉଛନ୍ତି ଅଦୃଶ୍ୟ ଓ ସମସ୍ତ ମାନବର ଶାସନାଧିକାରୀ। ତାଙ୍କର ଏହି ସତ୍ତାକୁ ବୁଝିବା ହୁଏତ ସାଧାରଣ ମନୁଷ୍ୟ ପକ୍ଷେ କଷ୍ଟକର, କିନ୍ତୁ ଉପଲବ୍ଧି କରିବା ସହଜ। ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବାକୁ ସେ ମାନବ ଜାତିକୁ ଉଦ୍ବୋଧନ ଦେଇଥିଲେ। ଦ୍ୱିତୀୟ ହେଉଛି ସତ୍ୟ। ଗାନ୍ଧୀଙ୍କ ମତରେ ଈଶ୍ୱର ହିଁ ସତ୍ୟ ଓ ସତ୍ୟ ହିଁ ଈଶ୍ୱର। ସତ୍ୟ ହେଉଛି ଅନ୍ତର୍ନିହିତ ପରିଭାଷା, ଯାହାକୁ ପ୍ରକୃତ ଚେତନା କୁହାଯାଏ। ପ୍ରତ୍ୟେକ ମନୁଷ୍ୟ ସତ୍ୟବାଦୀ ହୁଅନ୍ତୁ ଓ ଚରମ ସତ୍ୟକୁ ଅନୁଭବ କରନ୍ତୁ ବୋଲି ସେ ଚାହୁଁଥିଲେ। ଏହି ତତ୍ତ୍ୱରେ ବିଶ୍ୱାସ କରି ଗାନ୍ଧିଜୀ ବାସ୍ତବ ଜୀବନରେ ସତ୍ୟର ପୂଜାରୀ ଥିଲେ। ନମ୍ବର 3 ହେଉଛି ଅହିଂସା। ଗାନ୍ଧିଜୀଙ୍କ ଜୀବନ ଦର୍ଶନର ଏକ ପ୍ରଧାନ ଦିଗ ହେଉଛି ଅହିଂସା। ଗାନ୍ଧିଜୀ ବିଶ୍ୱାସ କରୁଥିଲେ, ଅହିଂସା ମାଧ୍ୟମରେ ସୁସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ, ମନୁଷ୍ୟର ନୈତିକ ମାନର ବୃଦ୍ଧି ଘଟିବ। ଏହା ଏପରି ଏକ ଐଶ୍ୱରିକ ଶକ୍ତି, ଯାହାଦ୍ୱାରା ମନୁଷ୍ୟ ମନୁଷ୍ୟକୁ ହିଂସା ବଦଳରେ ଭଲ ପାଇବ। ନମ୍ବର 4 ହେଉଛି ସତ୍ୟାଗ୍ରହ। ସତ୍ୟାଗ୍ରହ ଶବ୍ଦଟି ଗୁଜୁରାଟୀ ଶବ୍ଦ ଆଗ୍ରହରୁ ସୃଷ୍ଟି ହୋଇଛି। ଏହାର ଅର୍ଥ ହେଉଛି ସ୍ଥିର ଓ ଅଟଳ। ଜୀବନ ଯନ୍ତ୍ରଣା ମଧ୍ୟରେ ସତ୍ୟ ପାଇଁ ତପସ୍ୟା ଏବଂ ସାଧନା କରିବା ହିଁ ସତ୍ୟାଗ୍ରହ। ଗାନ୍ଧୀଙ୍କ ମତରେ ପ୍ରେମ ଓ ଆତ୍ମାର ଶକ୍ତି ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ। ନମ୍ବର 5 ହେଉଛି ଆଦର୍ଶ ସମାଜ। ଗାନ୍ଧିଜୀ ଏପରି ଏକ ସମାଜ ଚାହୁଁଥିଲେ, ଯେଉଁଠାରେ ସତ୍ୟ, ପ୍ରେମ, ଅହିଂସା, ନ୍ୟାୟ ଓ ଭକ୍ତି ସର୍ବଦା ବିରାଜମାନ କରୁଥିବ। ସେହି ସମାଜ ସଂକୀର୍ଣ୍ଣ ରାଜନୀତି, ଅର୍ଥନୀତି ଓ ସ୍ୱାର୍ଥଠାରୁ ବହୁ ଊର୍ଦ୍ଧ୍ୱରେ ଥିବ। ସେହି ସମାଜରେ ଦ୍ୱନ୍ଦ୍ୱ ଓ ସଂଘର୍ଷ ନଥିବ, ବରଂ ମିଳୁଥିବ ନୈତିକ ଚେତନା ଓ ମାନସିକ ଶାନ୍ତି। ନମ୍ବର 6 ହେଉଛି ଧର୍ମର ପ୍ରାଧାନ୍ୟ। ଗାନ୍ଧୀଙ୍କ ମତରେ ଧର୍ମର ଅର୍ଥ ଏବଂ ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଉପଲବ୍ଧି। ତେଣୁ ଧର୍ମକୁ ସଂକୀର୍ଣ୍ଣ ଅର୍ଥରେ ସୀମିତ ନ ରଖି ଏହାକୁ ଜୀବନ ଧାରଣର ଧାରା ଭାବରେ ବିଚାର କରିବା ଉଚିତ। ଏଥିପାଇଁ ସେ ଧର୍ମ ସମ୍ବନ୍ଧୀୟ ଜ୍ଞାନକୁ ଆଧାର କରି ଭାରତୀୟମାନଙ୍କ ଜୀବନଚର୍ଯ୍ୟା, ଚଳଣି, ସଭ୍ୟତା ଓ ସଂସ୍କୃତିରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିଲେ। ନମ୍ବର 7 ହେଉଛି ମାନବ ପ୍ରୀତି। ଦୟା, କ୍ଷମା, ସ୍ନେହ ଓ ସହାନୁଭୂତି ଆଦି ମାନବୀୟ ମୂଲ୍ୟବୋଧକୁ ନିଜ ଆଚରଣରେ ପ୍ରତିଫଳିତ କରି ମନୁଷ୍ୟ ହିଂସ୍ର ପଶୁମାନଙ୍କୁ ନିଜର ପୋଷା ମନେଇ ପାରୁଛି। ତେଣୁ ଗାନ୍ଧୀ କହୁଥିଲେ, ପ୍ରତ୍ୟେକ ବ୍ୟକ୍ତି ସ୍ୱାର୍ଥ ଏବଂ ଅହଂ ଭାବକୁ ପରିତ୍ୟାଗ କରି ସମଗ୍ର ମାନବ ଜାତିକୁ ଭଲ ପାଇଲେ ବିଶ୍ୱ ଶାନ୍ତି ଏବଂ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହୋଇପାରିବ। ନମ୍ବର 8 ହେଉଛି ନୈତିକତା। ବ୍ୟକ୍ତି ଓ ସମାଜ ପରସ୍ପର ନିର୍ଭରଶୀଳ। ବ୍ୟକ୍ତି ବିନା ସମାଜ କଥା ଚିନ୍ତା କରାଯାଇ ନପାରେ କିମ୍ବା ସମାଜ ବିନା ବ୍ୟକ୍ତିର ପ୍ରଗତି ଅସମ୍ଭବ। ଯେତେବେଳେ ନୈତିକ ମୂଲ୍ୟବୋଧକୁ ବ୍ୟକ୍ତି ଭଲ ଭାବେ ହୃଦୟଙ୍ଗମ କରିବ, ସେତେବେଳେ ବ୍ୟକ୍ତି ଓ ସମାଜର ପ୍ରଗତି ସମ୍ଭବ ହେବ। ତେଣୁ ଗାନ୍ଧୀ କୁହନ୍ତି, ପ୍ରତ୍ୟେକ ବ୍ୟକ୍ତି ନିଜର ଚିନ୍ତା, ଚେତନା, କାର୍ଯ୍ୟକଳାପ ଏବଂ ବଚନକୁ ବିଶୁଦ୍ଧ ଏବଂ ନିର୍ମଳ କରିବା ଆବଶ୍ୟକ। ନମ୍ବର 9 ହେଉଛି ଜାତୀୟତାବାଦ ଏବଂ ଆନ୍ତର୍ଜାତୀୟତାବାଦ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନୁଷ୍ୟ ଈଶ୍ୱରଙ୍କ ସନ୍ତାନ ଏବଂ ସମଗ୍ର ମାନବ ଜାତି ଗୋଟିଏ ବିଶ୍ୱ ପରିବାରର ସଦସ୍ୟ, ଏହା ଗାନ୍ଧୀ ବୁଝିପାରିଥିଲେ। ତେଣୁ ସେ ହିଂସା, ଦ୍ୱେଷ, ପରଶ୍ରୀ କାତରତାକୁ ଭୁଲି ସମଗ୍ର ମାନବ ଜାତିର ଉନ୍ନତି କଥା ଚିନ୍ତା କରୁଥିଲେ। ନମ୍ବର 10 ହେଉଛି ଗ୍ରାମ୍ୟ ସମାଜ। ଗାନ୍ଧିଜୀଙ୍କ ଗ୍ରାମ୍ୟ ସ୍ୱରାଜ ବା ସ୍ୱାୟତ୍ତ ଶାସନ ସରକାର ଏକ ପରିପକ୍ୱ ବର୍ଣ୍ଣନା। ଗ୍ରାମ୍ୟ ସ୍ୱରାଜ ସମ୍ପର୍କରେ ଗାନ୍ଧିଜୀଙ୍କ ଚିନ୍ତାଧାରା ହେଉଛି, ଏହା ଏପରି ଏକ ଶାସନ ଯାହାକି ତାର ପଡ଼ୋଶୀ ଗ୍ରାମମାନଙ୍କ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ରହିବ। ପ୍ରତ୍ୟେକ ଗ୍ରାମ ନିଜ ନିଜର ଆବଶ୍ୟକୀୟ ଖାଦ୍ୟ ଏବଂ ବସ୍ତ୍ର ନିମିତ୍ତ ଉପଯୁକ୍ତ କଞ୍ଚାମାଲ ଉତ୍ପାଦନ କରିପାରିବ। ସୋ my deer students, ଏଜୁକେସନର ଆଜିର ଏଇ ଭିଡ଼ିଓ ଲେସନକୁ ଆମେ ଏଇଠି ରଖିବା। ଏଜୁକେସନର ପରବର୍ତ୍ତୀ ଭିଡ଼ିଓ ଲେସନରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ସମ୍ପର୍କରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓ ଲେସନର ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଲେସନଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ନିଜ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଲେସନଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।